ভাগ করো আজি দেখি রে এই হ্যাঁ রঞ্জিতা তো ঘরকে গলা না রে নাই সে তো
जगन्नाथ দেখলে ডর লাগছে ভাই ମୁଠାଟେ ଧାନ ପକେଇ ପାରିବ ଦେଇକିରି ହେ ଦେ ଚାଲୁ ଗୋଟେ ମୁଠା ଧାନ ଧର ଆଉ ସେ ପଇସା ବି ଗୋଟେ ଦେଇଦେ ତାହେଲେ
ଧାନ ତ ବନ୍ଦ କରିଦେଲେ ମୁଁ କହିଲି ଆଉ ପଲିଥିନ୍ ଅଛି ଆସିଲା ଅଧିକ ପକାଉ ଆଉ ଦୁଇ ତିନି ହାତ ଉପରକୁ ଅଛି ରାବଣଟା ନା ମୁଁ କହିଲି ଥାଉ ଏତିକିରି ହ୍ୟାଲୋ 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 ଧୀରେ ହ୍ୟାଲୋ ହ୍ୟାଲୋ ସାର୍ ଟିକେ ହେଲେ ଡୁଆଟେ ହଁ ତଲେ ଖାଲି ଖଡ଼ା ହେଇଯିବ କେନ ହାଡ଼ କେନ ହ୍ୟାଲୋ କେନ୍ଟା ଅଛି ତୁ ନିହାତି ହଁ କାହାଟା କରିବି ଭିଡ଼ିଓ ମୋତେ ଟିକେ ସେଠି